ନମସ୍କାର ବନ୍ଧୁଗଣ। ଗୋଟିଏ ଛୋଟ ପିନ୍ଠୁ ଆରମ୍ଭ କରି ଗୋଟିଏ ବଡ଼ ଜାହାଜ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଓଜନ ରହିଥାଏ। ତେବେ ଆମେ ଜାଣିଛୁ ପବରର ମଧ୍ୟ ଓଜନ ଅଛି। ତେବେ କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଆମ ଶରୀରର ଆତ୍ମାର ଓଜନ କେତେ? ଠିକ୍ ଏହି ପ୍ରଶ୍ନଟି 1901 ମସିହାରେ ଜଣେ ବୈଜ୍ଞାନିକ ଡଙ୍କନ ମେକ୍ଡୋଗାଲଙ୍କ ମନରେ ଉଙ୍କି ମାରିଥିଲା। ସେ ଭାବିଲେ ଯଦି ଶରୀରର ଓଜନ ଅଛି, ତାହେଲେ ଆତ୍ମାର ମଧ୍ୟ କିଛି ଓଜନ ଥିବ। ସେ ସେଥିପାଇଁ 6 ଜଣ ରୋଗୀଙ୍କୁ ବାଛିଲେ, ଯାହାଙ୍କ ମୃତ୍ୟୁ ସମୟ ପାଖାପାଖି ଥିଲା। ସେହି 6 ଜଣ ରୋଗୀଙ୍କ ଭିତରୁ 4 ଜଣଙ୍କୁ ଟ୍ୟୁବରକୁଲୋସିସ୍, ଜଣକୁ ଡାଇବେଟିସ୍ ଏବଂ ଆଉ ଜଣକୁ ଅନ୍ୟ ରୋଗ ହୋଇଥିଲା। ଯେତେବେଳେ ସେ ଜାଣୁଥିଲେ ଗୋଟିଏ ରୋଗୀ ମୃତ୍ୟୁ ସମୟ ଆସିଲାଣି, ସେ ରୋଗୀର ବେଡ୍ ଗୋଟିଏ ସୁସଜ୍ଜିତ ସ୍କେଲ୍ ଉପରେ ରଖୁଥିଲେ ଏବଂ ସେହି ସ୍କେଲ୍ ସାହାଯ୍ୟରେ ସେହି ରୋଗୀର ମୃତ୍ୟୁ ପରେ ତାହାର ଓଜନ କେତେ କମୁଛି ସେ ମାପିଲେ। ସେ ଦେଖିଲେ ଯେ 6 ଜଣ ରୋଗୀଙ୍କ ମୃତ୍ୟୁ ପରେ ଦେଖିଲେ ଯେ ପ୍ରାୟ 21.3 ଗ୍ରାମର ଓଜନ ମୃତ୍ୟୁ ପରେ କମିଯାଉଛି। ତାପରେ ସେ ଆଉ ଗୋଟେ ପରୀକ୍ଷଣ କରିଥିଲେ। ସେତେବେଳେ ତାଙ୍କ ଗୋଟେ ବିଶ୍ୱାସ ଥିଲା ଯେ ପଶୁମାନଙ୍କର ଆତ୍ମା ନଥାଏ, କେବଳ ମଣିଷମାନଙ୍କର ଥାଏ। ସେଥିପାଇଁ ସେ 15ଟି କୁକୁର ବାଛିଲେ। ସେ ଚାହୁଁଥିଲେ ଦୁର୍ବଳ ଓ ରୋଗଗ୍ରସ୍ତ କୁକୁର ନେବା ପାଇଁ, ମାତ୍ର ସେହି ଦୁର୍ବଳ ଓ ରୋଗଗ୍ରସ୍ତ କୁକୁର ମିଳୁନଥିବାରୁ ସେ ସୁସ୍ଥ କୁକୁରଙ୍କୁ ବିଷ ଦେଇ ଅତି ନୃଶଂସ ଭାବେ ଏହି ପରୀକ୍ଷଣ କରିଥିଲେ। ମାତ୍ର କୁକୁରଙ୍କ କ୍ଷେତ୍ରରେ କୌଣସି ଓଜନ କମିନଥିଲା। ତାଙ୍କର ଏହି ପରୀକ୍ଷଣଟି 1907 ମସିହା ପର୍ଯ୍ୟନ୍ତ ପ୍ରକାଶିତ ହୋଇନଥିଲା ଏବଂ 1907 ମସିହାରେ ଯେବେ ଏହା ଖବରକାଗଜରେ ପ୍ରକାଶିତ ହେଲା, ଏକ ବହୁତ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଥିଲା। ମୃତ୍ୟୁ ପରେ ଶରୀରର ତାପମାତ୍ରା ବୃଦ୍ଧି ହୁଏ ଏବଂ ଯଦ୍ୱାରା ଝାଳ ବାହାରେ ଏବଂ ଓଜନ କମିଥାଏ ବୋଲି ବୈଜ୍ଞାନିକମାନେ ଯୁକ୍ତି କଲେ। ଏବଂ ଯେହେତୁ କୁକୁରର ସ୍ୱେଦଗ୍ରନ୍ଥି ନଥାଏ, ତେଣୁ ସେଠାରେ ଓଜନ କମିନଥାଏ। ଆଉ କେତେକ ବୈଜ୍ଞାନିକ ଯୁକ୍ତି କଲେ ଯେ ଯେହେତୁ ସେତେବେଳେ ଜ୍ଞାନକୌଶଳ ସେତେ ବିକାଶ ହୋଇନଥାଏ, ସେହି ବୈଜ୍ଞାନିକ ଡଙ୍କନ କିପରି ଜାଣୁଥିଲେ ଯେ ଠିକ୍ ଏହି ସମୟରେ ବ୍ୟକ୍ତିଟି ମୃତ୍ୟୁବରଣ କଲା ଏବଂ ଠିକ୍ ଏହି ସମୟରେ ତା'ର 21.3 ଗ୍ରାମ ଓଜନ କମିଲା। ତା ଛଡ଼ା ସେ ନିଜ ପରୀକ୍ଷଣ ପାଇଁ 15ଟି କୁକୁରକୁ ଅତି ନୃଶଂସ ଭାବେ ମାରିଥିବାରୁ ତାଙ୍କୁ ଘୃଣାଭାବ ମିଳିଲା ଏବଂ ତାଙ୍କର ଏହି ପରୀକ୍ଷଣକୁ ବୈଜ୍ଞାନିକ କମିଟି ଅନୁମୋଦନ କଲା ନାହିଁ। ବୈଜ୍ଞାନିକ ଡଙ୍କନ ମେକ୍ଡୋଗାଲଙ୍କ ଏହି ପରୀକ୍ଷଣ 21 ଗ୍ରାମ ପରୀକ୍ଷଣ ରୂପେ ପରିଚିତ। ଯଦି ବି ଆପଣ ଏହି ଅଜବ ପରୀକ୍ଷଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରି ନିଶ୍ଚୟ କହିବେ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ତଥ୍ୟମୂଳକ ଭିଡ଼ିଓ ପୁଣି ଜାରି ରହିବ। ଏବଂ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। अकड़ मिला दूं तेरी राख में, एक चुटकी में कर दूंगा खाक में। होगा थानोस तू रैप गेम का ख्वाब में, ये एंड गेम बेटा टोनी स्टार्क में।